ଭଦ୍ରକରୁ ପ୍ରକାଶ ପାଉଥିବା ସମ୍ବାଦପତ୍ର ସ୍ୱରାଜ ବାର୍ତ୍ତା ପକ୍ଷରୁ ଭଦ୍ରକ ଜିଲ୍ଲା ବାଇପାସ୍ଥିତ ଜଗନ୍ନାଥ ମନ୍ଦିରଠାରେ ଏକ ଆଲୋଚନାଚକ୍ର ଓ କବିତା ପାଠ ଉତ୍ସବ ଅନୁଷ୍ଠିତ ହୋଇଯାଇଛି ଏହି ଅବସରରେ ଝାରସୁଗୁଡ଼ାର ଅବସରପ୍ରାପ୍ତ ଆରକ୍ଷୀ ଅଧୀକ୍ଷକ ବିକାଶ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଉତ୍ସବଟିକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ଓଡ଼ିଆ ଭାଷା ଓ ସାହିତ୍ୟର ବିକାଶ ଓ ସୁରକ୍ଷା ଆମ ପାଇଁ সদা সর্বদা এক হয়ে কার্য করা সহ কবিতার আশর মাস করে দ্বর নিশ্চয় ভাবে করা আবশ্যক অটে তাঁকর চাকরি সময় ঝারসুগুড়া ঠিক বিভিন্ন স্থানের ওড়িয়া সাহিত্য ওড়শা ভাষার বিকাশ দিগে অনেক নিয়ে অনেকগুড়ি কার্যক্রম করা এই কার্যক্রমে ইঞ্জিনিয়র অভয় সুতার সভাপতিত্বের মুখ্য ভাবে অধ্যাপক নিহারঞ্জন কর স্বরাজ বার্তা সংবাদপত্র মুখ্য ତଥା ଉତ୍କଳ ସାମ୍ବାଦିକ ସଂଘର ଭଦ୍ରକ ଜିଲ୍ଲା ସଭାପତି ରବିନାରାୟଣ ଖିଲା ନାଟ୍ୟଶ୍ରୀ ନିର୍ମଳ ରାଉତ ଓ ନାରୀନେତ୍ରୀ କଳ୍ପନା ଜେନା ସ୍ୱରାଜ ବାର୍ତ୍ତା ସମ୍ବାଦପତ୍ରର ସତ୍ୟ ନିରବଚ୍ଛିନ୍ନ ସହ ଏକ ସ୍ୱତନ୍ତ୍ର ପରିଚୟ ଦେବାରେ ଉଲ୍ଲେଖନୀୟ ଭୂମିକା ରହିଛି ବୋଲି ପ୍ରଶଂସା କରିବା ସହ ଲେଖିକା ସରୋଜିନ ଦେବୀ ପ୍ରମୁଖ ଯୋଗଦାନ କରିଥିଲେ ତାଙ୍କର ଏହି ଦୁଇଟି ଅମୂଲ୍ୟ ପୁସ୍ତକ ପଶ୍ଚିମ ଦିଗନ୍ତ ଓ ଶିଶୁକଳିକା ଲୋକାର୍ପଣ ଓ ଭାବ୍ୟ ସମ୍ବର୍ଦ୍ଧନା କରାଯାଇଥିଲା କବି ଓ ଗାଳ୍ପିକ ସରୋଜିନ ଦେବୀ ଅନେକଗୁଡ଼ିଏ ପୁସ୍ତକ ଲେଖିଛନ୍ତି ତାଙ୍କର ଶେଷ ଜୀବନ ପର୍ଯ୍ୟନ୍ତ ସମାଜ ପାଇଁ ଦିଗ୍ଦର୍ଶନ ଓ ସାହିତ୍ୟର ବିକାଶ ପାଇଁ ଆଗକୁ ଆହୁରି ଅନେକ ପୁସ୍ତକ ଲେଖିବି ବୋଲି ସେ ନିଜ ବକ୍ତବ୍ୟରେ କହିଥିଲେ କବୟତ୍ରୀ ମନୋରମା ରାୟ ଅତିଥି ପରିଚୟ ଦେଉଥିବା ବେଳେ କବି ରମେଶ ଚନ୍ଦ୍ର ସ୍ୱାଇଁ ସ୍ୱାଗତ ଭାଷଣ ପ୍ରଦାନ କରୁଥିଲେ ଶିକ୍ଷକ ବୈକୁଣ୍ଠ ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ ସାମ୍ବାଦିକ ରବିନାରାୟଣ ମହାନ୍ତି ତା ସହ ଆଖିର ଜନମ କାନ୍ଦିବା ପାଇଁ ସଙ୍ଗୀତ ଓ ବଇଁଶୀ ବାଦକ ସୁରେଶ ଜେନାଙ୍କ ପରିବେଷଣ ସମସ୍ତଙ୍କ ହୃଦୟସ୍ପର୍ଶ କରିଥିଲା କବୟତ୍ରୀ ଚୈତାଳି ଖିଲାର ମାନପତ୍ର ପାଠ କରିଥିବା ବେଳେ ପ୍ରଧାନ ଶିକ୍ଷୟିତ୍ରୀ ଜାନକୀ ପାଢ଼ୀ ସମାଜସେବୀ ଅଞ୍ଜନା ମିଶ୍ର କବୟତ୍ରୀ ମମତା ଦାସ ସାମ୍ବାଦିକ ସୁଧାକର ଦାସ ସନ୍ତୋଷ ଦାସ ଲିପିକା ରାଉତ ମନୋଜ ବାରିକ ସଞ୍ଜୀବ ନାୟକ ଶେଖ୍ ଜାଫର ଅଲ୍ଲୀ ଗୌରାଙ୍ଗ ଦାସ ଡକ୍ଟର ଅନୀଲ ଦାସ ପ୍ରମୁଖ ଉପସ୍ଥିତ ଥିଲେ ଭଦ୍ରକରୁ ସାଧନ କୁମାର ଧରଙ୍କ ରିପୋର୍ଟ ଉତ୍କଳ ଖବର